ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଏବେ ମଧ୍ୟ ବଞ୍ଚିଛି ଗଳ୍ପର କଥାବସ୍ତୁ, ଯାହାର ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ପୁରୀ ଜିଲ୍ଲାର ବାଣପୁରସ୍ଥ କୁମାରଙ୍କ ଶାସନରେ 1998 ମସିହା ଅକ୍ଟୋବର ମାସ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଦୟାନିଧି ମହାପାତ୍ର। ସେ ଏକାଧାରରେ ଜଣେ ଗାଳ୍ପିକ, ଔପନ୍ୟାସିକ, କବି, ଶିଶୁ ସାହିତ୍ୟିକ ଓ ସମ୍ପାଦକ। ତାଙ୍କ କବିତା ମଧ୍ୟରେ ବାଣପୁର, ପ୍ରଭାତ କୁସୁମ, ହେ ମୋର କଲମ, ପାହାଚ ତଳର ଘାସ, ଉଠ କଙ୍କାଳ, କଣ୍ଟା ଓ ଫୁଲ ଇତ୍ୟାଦି ରଚନା ରହିଛି। ଉପନ୍ୟାସ ଗୁଡ଼ିକକୁ ଯଦି ଆମେ ଦେଖିବା, ରାଜଦ୍ରୋହୀ, ବନ୍ଦୀର ମାୟା, ପ୍ରେମ ପଥେ, ବିଦ୍ରୋହ, ଆଉ ଗଳ୍ପ ଗୁଡ଼ିକ ହେଲା ମୁଁ ଦିନେ ମନ୍ତ୍ରୀ ଥିଲି, ନୀଳ ମାଷ୍ଟ୍ରାଣୀ, ତୀର୍ଥଯାତ୍ରୀ, ଏବେ ମଧ୍ୟ ବଞ୍ଚିଛି, ମଦ ଦୋକାନର ଇତିହାସ, ସ୍ତୁତି ସଞ୍ଚୟନ ଇତ୍ୟାଦି। ଆଲୋଚ୍ୟ ଏବେ ମଧ୍ୟ ବଞ୍ଚିଛି ଗଳ୍ପରେ ଗାଳ୍ପିକ ଦୁର୍ଭିକ୍ଷର ଚିତ୍ର ବର୍ଣ୍ଣନା କରିଛନ୍ତି। ଏବେ ମଧ୍ୟ ବଞ୍ଚିଛି ଗଳ୍ପ 1936 ମସିହାରେ ନବଭାରତ ପତ୍ରିକାରେ ପ୍ରକାଶିତ ହୋଇଥିଲା। ପିଲାମାନେ, ତମେମାନେ ଜାଣିଥିବ ନବଭାରତ ପତ୍ରିକାର ସମ୍ପାଦକ କିଏ ଥିଲେ? ନୀଳକଣ୍ଠ ଦାସ। ତ ଏହି ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ବେଣୁଧର। ଚାଲନ୍ତୁ ଏବେ ଆମେ ଆଲୋଚନା କରିବା ଏବେ ମଧ୍ୟ ବଞ୍ଚିଛି ଗଳ୍ପର ସମ୍ପୂର୍ଣ୍ଣ କଥାବସ୍ତୁ। ବେଣୁଧର କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ। ଯେତେବେଳେ ଗାଁ ଯାକ ଲୋକ ବାହାରନ୍ତି ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ, ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ। ଭାବେ, ଏତେ ଲୋକ ଯାଉଛନ୍ତି, ସମସ୍ତଙ୍କ ଆଗରେ ମୁଁ ହାତ ପତେଇ ଠିଆ ହୋଇ ମାଗିବାଟା ସୁନ୍ଦର ହେବ ନାହିଁ। ଯେଉଁଦିନ କେହି ଯାଆନ୍ତି ନାହିଁ, ସେଦିନ ବେଣୁଧର କାନ୍ଥରେ ଲଟକାଇଥିବା ଚିରା କାମିଜଟାକୁ ଦେହରେ ଗଳାଇ ଦେଇ ଖୁବ୍ ସାହସରେ ଦାଣ୍ଡକୁ ବାହାରି ପଡ଼େ। ଦାଣ୍ଡ ଡେଇଁ, ବିଲ ପଡ଼ିଆ ଡେଇଁ ଯେତେବେଳେ ସେ ବଡ଼ ବରଗଛ ମୂଳେ ପହଞ୍ଚେ, ଟିକିଏ ବସି ପଡ଼େ। ଶ୍ୟାମଳ ପତ୍ର ଗହଳ ତଳେ ଶୀତଳ ପବନ ଟିକିଏ ପାଇ ସେ ଆଖି ବୁଜି ଅନେକ ଭାବେ ସେ ଯିବ, କେନ୍ଦ୍ର ଦୁଆରେ ଠିଆ ହେବ। କିପରି ଠିଆ ହେବ? ହାତ ଯୋଡ଼ିବ ନା ହାତ ଦୁଇଟା ଦୁଇ ପାଖକୁ ଝୁଲାଇ ରଖିବ? ମୁଣ୍ଡ ଟିକିଏ ନୁଆଁଇବ ନା ମୁଣ୍ଡକୁ ବୀର ପରି ସିଧା ରଖି ଠିଆ ହେବ? ହସିବ ନା ଦୁଃଖରେ ମୁହଁ ଶୁଖାଇ ଚାହିଁବ? କ'ଣ କରିବ? କିଛି ସେ ସ୍ଥିର କରିପାରେ ନାହିଁ। ବିଚାରେ ସେଠି ଯେ ଥିବେ, ସେ ଯେବେ ଚିହ୍ନା ଲୋକ ହୋଇଥିବେ, ତେବେ କ'ଣ କରିବାକୁ ହେବ? କ'ଣ ହେଇଛି ନା, ଦୁର୍ଭିକ୍ଷ ଆସିଛି। ବେଣୁଧର ଯିଏ ତା ସ୍ୱାଭିମାନକୁ ଆତ୍ମସମ୍ମାନକୁ ବାଧା ଦେଉଛି ଯେ ସେ ଯୋଉ ଚାଉଳ ଆଣିବାକୁ ଯିବ କି ନ ଯିବ, ତା ମନରେ କେତେ କ'ଣ ଜିନିଷ ସେ ଭାବି ଚାଲିଛି। ବସି ବସି ବିଚାରି ବିଚାରି ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠେ, ତାର ଭାବନା ଶେଷ ହୁଏ ନାହିଁ। ସେହି ଜନଶୂନ୍ୟ ବିଲମାଳ ଭିତରେ ଗଛ ଡାଳରେ ଯେତେବେଳେ ଦୁଇଟା ଗୁଣ୍ଡୁଚି ମୂଷା ଚେଁ ଚେଁ ଶବ୍ଦ କରି ଏକ ଡାଳରୁ ସେ ଡାଳକୁ ଧାଆନ୍ତି କିମ୍ବା କୁଆ କୋଇଲି ରାବି ଉଠନ୍ତି, ସେ ଆଣ୍ଠୁ ଉପରୁ ମୁଣ୍ଡ ଉଠାଇ ଆଖି ଫିଟାଏ, କିନ୍ତୁ ଦେଖେ ସେହି ନିତିଦିନର ସଂସାର ତାହାରି ଆଗରେ ଦୂରର ମରିଚିକା ପାଣି ପରି ଭାସିଯାଏ। ତାର ଆଶା ଠିକ୍ ସେହିପରି ଦୂରକୁ ବହିଯାଏ। ମୁହଁ ବୁଲାଇ ଦେଖେ, ଦୂରରେ ଗଛ ଗହଳରେ ସିରେଇ ଗାଁ। ତ ଗାଁର ନାମ କ'ଣ? ସିରେଇ ଗାଁ। ସେଇଠାରେ ଗୋଟିଏ ଚାଳ ଉପରେ ଗୋଟିଏ ଜାତୀୟ ପତାକା। ତାହାରି ତଳେ ସ୍ୱେଚ୍ଛାସେବକ, ଦେଶସେବକ, ମାତୃପୂଜକ, ଜନନାୟକ, ଦରିଦ୍ର ସାଥୀ ଯେ କେହି ଚାଉଳ ଧରି ବାଣ୍ଟିବାକୁ ବସିଥିବେ ବୋଲି ମନେକରେ। ଅନ୍ୟ ଆଡ଼େ ମୁହଁ ବୁଲାଇ ଦେଖେ, ସେହିପରି ଗୁଡ଼ାଏ ଗଛ ଗହଳରେ ବାଗଲାପଡ଼ା। ତାହାରି ଭିତରେ ଗୋଟିଏ ଛୋଟ ଚାଳଘର। ସେହି ଚାଳଘର ଭିତରେ କେତୋଟି ପ୍ରାଣୀ। କାହା ପେଟରେ ଅନ୍ନ ନାହିଁ କି କାହା ମୁଖରେ ହସ ନାହିଁ। ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ହେଲା ସେହି କୁଡ଼ିଆ ତଳେ ଚୁଲି ଜଳି ନାହିଁ। ସେ ଭିତରେ ଅଇଁଠା ପଡ଼ିନାହିଁ।
ଏ କଥା ଭାବିଲା ବେଳକୁ ମୁଁ ସେ କଥା ଭାବିଲା ବେଳକୁ ସେ ପୁଣି ଆଖି ବୁଜିଦିଏ। ମାତ୍ର ନିଜ ଭିତରେ ସେ ଦେଖେ ଆଉ ଗୋଟିଏ ଜଗତ। କି ସୁନ୍ଦର, କି ଜୀବନମୟ ଜଗତ ସେ। ସେ ଭିତରେ ବେଣୁଧର ବୋଲି 17 ବର୍ଷର ଯୁବକ କେତେ ଖେଳିଲା, କେତେ ହସି ହସେଇଲା, କେତେ ନାଚି ନାଚେଇଲା। ସେ ଗଲା ଘର ଛାଡ଼ି ପାଠ ପଢ଼ିବାକୁ। ଯେଉଁଠାରେ ଦେବତା ମଣିଷର ସାକ୍ଷୀ, ସେଇଠାରେ ସେ ପାଠ ପଢ଼ିଲା। ପାଠ ପଢ଼ି ପଢ଼ି ସେ ଭାବିଲା ସେ ଜାଗିବ, ଦେଶକୁ ଜଗାଇବ। ବେଣୁଧର କ'ଣ କରୁଛନ୍ତି ନା ଭାବୁଛନ୍ତି, ବହୁତ କଥା ମନେ ମନେ ଭାବୁଛନ୍ତି ଯେ ମୁଁ ଯେତେବେଳେ 12 ବର୍ଷ ବୟସ ହେଇଥିଲା ସେ ସମୟରେ ସେ ଯେତେବେଳେ ପାଠ ପଢ଼ୁଥିଲେ, ପାଠ ପଢ଼ିବା ସମୟରେ ତାଙ୍କ ମନରେ ଆସୁଥିଲା କ'ଣ ମୁଁ ପାଠ ପଢ଼ିକିରି ଦେଶ ପାଇଁ କିଛି କରିବି। ସେ ନିଜେ ଜାଗିବା ସହିତ ଦେଶକୁ ଆଗକୁ ବଢ଼ାଇବେ, ଦେଶ ପାଇଁ ଚିନ୍ତା କରିବେ, ସେସବୁ କେତେ କ'ଣ ସେ ଭାବିଥିଲେ। ପୁଣି କ'ଣ ହେଇଛି ନା ବେଣୁଧର ଆଖି ଫିଟାଇଲା। ସେ ଦେଖିଲା ପୁଣି ସେହି ଆଖି ଆଗରେ ପୁରୁଣା ସଂସାର। ସେଇ ଭଙ୍ଗାରୁଜା ସଂସାର ଭିତରେ ତାର ପଢ଼ା ଘର, ତାର ପାଠ ପଢ଼ା ଅକାଳରେ ଶେଷ ହୋଇଛି। ସେହି ନିରୀହ ସଂସାର ଭିତରେ ତାର ଆଶାର ଝରଣା ଶୁଖି ଆସିଛି, ପ୍ରାଣର ରସ ମରିଯାଇଛି। ସେ ଆସିଛି ଭିକ ମାଗି କେତୋଟି ପ୍ରାଣୀକୁ ପୋଷିବ ବୋଲି। ବେଣୁଧର ପାରିଲା ନାହିଁ। ଠିଆ ହୋଇ ମୁହଁ ବୁଲାଇଲା ଗାଁ ଆଡ଼କୁ। ଭାବିଲା ନା, ମୁଁ ଏପରି ଭାବରେ ଯାଇ ଭିକ ମାଗିବାଟା ସୁନ୍ଦର ହେବ ନାହିଁ। କେହି ଯେତେବେଳେ ଯାଉ ନାହାନ୍ତି, ମୁଁ ଏକାକୀ ଗଲେ ସେମାନେ ମନେ କରିବେ କ'ଣ? ବରଂ ଗହଳି ଭିତରେ ପଶି କାନି ପତାଇ ମାଗିଦେଲେ ଚଳିପାରେ। ତଥାପି ବେଣୁଧର କ'ଣ କରିବ ବୁଝିପାରିଲା ନାହିଁ। ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ଗଲା। ଦିନ ସତେ ଅବା ପାଣି ପରି ବହିଗଲା। ସେ ଦେଖିଲା ସେଇ ସୁଅରେ ତା ନିଜ ଗାଁର ଶହ ଶହ ମହାପ୍ରାଣୀ ଭାସି ଭାସି ପେଟ ଦେଖାଇ, କଙ୍କାଳ ଦେଖାଇ, କାନି ଦେଖାଇ ଯାଇ ଲାଗୁଛନ୍ତି ସିରେଇ ଗାଁର ଚାଉଳ ବଣ୍ଟା କେନ୍ଦ୍ର ଦୁଆରେ। କୋଉଠି ଚାଉଳ ବିକା କେନ୍ଦ୍ର ଥିଲା? ସିରେଇ ଗାଁରେ। ତ ଯାହା ପାଉଛନ୍ତି ମୁଠାଏ ତାହା ସିଝେଇ ଖାଇବାକୁ ଦରକାର ପଡ଼ୁନାହିଁ। ଖରାବେଳେ ତଳ ତାତି ଓ ଉପର ତାତି ଭିତରେ ମଝିରେ ସେ ପେଟ ଚାଖଣ୍ଡକ ତାତି ଉଠୁଛି। ତାହା ସେମାନେ ସମ୍ଭାଳି ନ ପାରି ମୁଠା ମୁଠା ଚାଉଳ ବ୍ୟାକୁଳ ଭାବରେ ପାଟିରେ ଭର୍ତ୍ତି କରିଛନ୍ତି। ଦୁର୍ଭିକ୍ଷ ସମୟରେ ଯେତେବେଳେ ଖାଇବାକୁ ଲୋକ ପାଉନାହାନ୍ତି, ଯାହା ବି କିଛି ଜିନିଷ ମିଳୁଛି ସେମାନେ କ'ଣ କରୁଛନ୍ତି ନା ସେଇ ଜିନିଷକୁ ଆକୁଳରେ ଖାଇଯାଉଛନ୍ତି। ଆଉ ଚାଉଳ ପାଇଁ ବି ଝଗଡ଼ା ଝାଣ୍ଟି କରିବାକୁ ଲାଗୁଛନ୍ତି। ବେଣୁଧର ଘରକୁ ଫେରି ଅଇଲା। ଏପରି ଦିନେ ନୁହେଁ, 10 ଦିନ ଯାଇ 10 ଦିନ ଫେରିଲା। ସବୁ କଥାର ସୀମା ଅଛି, ମାତ୍ର ବେଣୁଧର କଥାର ସୀମା ପାର ହୋଇଗଲା। ଘରେ ଯେତେବେଳେ ଖୁଦ କଣିକାଟିଏ ସୁଦ୍ଧା ନାହିଁ, ସେତେବେଳେ କି ସୀମା ଭିତରେ ରହି ହୁଏ? ଶେଷରେ ଦିନେ ସେ କେନ୍ଦ୍ରରେ ଯାଇ ହାଜର ହେଲା। ସିରେଇ ଗାଁର ସାହାଯ୍ୟ କେନ୍ଦ୍ର। ଦୁର୍ଭିକ୍ଷ ରାକ୍ଷସର ତାହା ଗୋଟିଏ ବିରାଟ ଯାଦୁଘର। ଯେଉଁ ଦେଶରେ ଯୁଗ ଯୁଗ ଧରି ବିରାଟ ପଥର ସ୍ତୂପ ଉପରେ ପତିତ ପାବନ ବାନା ଉଡୁଛି, ସେହି ଦେଶର ଲକ୍ଷ ଲକ୍ଷ ନରନାରୀଙ୍କ ବିକଳ ଧ୍ୱନି ସେତେବେଳେ ସିରେଇରେ ପ୍ରତିଧ୍ୱନିତ ହେଉଥିଲା। ଯେଉଁ ଦେଶର ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି, ଦୁଃଖ ଦାରିଦ୍ର୍ୟର ସାକ୍ଷ୍ୟ ନେବା ପାଇଁ ସେଇ ଭୂମିର ପରମ ସନ୍ନ୍ୟାସୀ ଉତ୍କଳମଣି ସେଇଠାରେ ଉପସ୍ଥିତ ଥିଲେ। ସେତେବେଳେ ସିରେଇ ଗୋଟିଏ ବିରାଟ ମଶାଣୀ କହିଲେ ଚଳେ। ଦରମରା ମଣିଷ ଗୁଡ଼ାକ ସେଠାରେ ମରିବେ କି ଜୀଇବେ ଠିକ୍ କରିପାରୁ ନଥିଲେ। କାହା ଆଖିରେ ଜ୍ୟୋତି ନଥିଲା, କାହା ମୁହଁରେ ହସ ନଥିଲା, କାହା ପାଦରେ ବଳ ନଥିଲା, କାହା ପେଟରେ ଅନ୍ନ ନଥିଲା, କି କାହା କଟିରେ କନା ନଥିଲା। ଥିଲା କେବଳ ସମସ୍ତଙ୍କ କଣ୍ଠରେ ବିକଳ ସ୍ୱର। ସମସ୍ତେ କହୁଥିଲେ, ଦିଅ ଦିଅ ଦିଅ। ବେଣୁଧର ସେଇ ଭିତରେ ଯାଇ ଠିଆ ହେଲା। ସେ ଶବ୍ଦ ଶୁଣି ତା କାନ ତାବ୍ଦା ହୋଇ ପଡ଼ିଗଲା। ସେ ଦୃଶ୍ୟ ଦେଖି ତା ଆଖିକି ଜାଳୁଜଳିଆ ଦିଶିଲା। ସେ ସେହି ଭିତରେ ଜଣେ ହୋଇ ଠିଆ ହେବାକୁ ଇଚ୍ଛା କଲା ନାହିଁ। ମନେ କଲା ଲୋକଲୋଚନ ଆଗୋଚରରେ କେଉଁଠି ସେ ମିଶିଯାଆନ୍ତା କି, କେଉଁଠି ସେ ଆପଣାର ମୁହଁଟା ଲୁଚାଇ ଠିଆ ହୋଇ ପଡ଼ିପାରନ୍ତା କି, କେଉଁଠି ନିଜକୁ ହରାଇ ପାଗଳ ହୋଇଯାଆନ୍ତା କି। ସେ ପଛକୁ ଘୁଞ୍ଚି ଆସିଲା। କାହାର ସ୍ନେହପାଳିତ ଗୋଟିଏ ଗଛ ମୂଳେ ପଥର ଉପରେ ବସିପଡ଼ି ଖାଲି ଦେଖିଲା। ତାକୁ ଦିଶିଲା ଗୋଟିଏ ପ୍ରାଚୀନ ବିରାଟ ଜାତିର ହଠାତ୍ କିପରି ଭିକାରୀ ପାଲଟିଗଲା। ଜୀବନ ଥାଉ ଥାଉ ଜାତିଟା କିପରି ଅପମାନ ବରଣ କରିନେଲା।
ଚାହୁଁ ଚାହୁଁ ବାଟ କିପରି ସେ ଭୁଲି ଆସିଲା। ତାକୁ ଦିଶିଲା ଏଇପରି ଏକ ପ୍ରଭାତ ଅବସରରେ ସେ ପାଠ ପଢ଼ିଥିଲା ଚିର ଶ୍ୟାମଳା ବକୁଳ ଛୁରିଆନା ମୂଳେ ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କଣ ଶେଷକୁ ବଢ଼ି ଉଠିଲା ଏଇ ଭିକ ମାଗିବା ପାଇଁ? ବେଣୁଧର କଣ ଶେଷରେ ଏଇଆ ହେବ ବୋଲି ବହି ଧରିଥିଲା? ବେଣୁଧର ସେଠି ଅଛି କି ନାହିଁ ବୁଝିପାରିଲା ନାହିଁ। ସେ ନିଜକୁ ଖୋଜିଲା। ତାର ଆଖି ରହିଲା ଭିତରେ, ମନ ରହିଲା ଭିତରେ, ତାର ଭାବନା ରହିଲା ଭିତରେ। ତାର ଶରୀରଟା କେବଳ ସିରେଇ ଗାଁର ଏକ ଗଛ ମୂଳେ ଥିଲା। ମାନେ ସେ ବହୁତ କିଛି ଜିନିଷ ଭାବି ଯାଉଛି। ମୋ ପାଠ ପଢ଼ାର ମୂଲ୍ୟ କଣ ରହିଲା? ମୁଁ ଏତେ ସାରା ପାଠ ପଢ଼ିକିରି ଯଦି ମତେ ଦିନେ ନା ଦିନେ ଭିକ ମାଗିବାକୁ ପଡୁଛି, ତ ସେ ପାଠ ପଢାର ମୂଲ୍ୟ କଣ? ଆଉ ସେ ପାଠ ପଢାରେ ଯୋଉ ଆଗରୁ ଜାଣିଥିବ ପାଠ ପଢାର ଶୈଳୀ କେମିତି ଥିଲା। ଗଛ ମୂଳେ ପାଠ ପଢୁଥିଲେ, ସତ୍ୟବାଦୀ ବନ ବିଦ୍ୟାଳୟ କଥା ଜାଣିଥିବେ ପିଲାମାନେ। ସେଠି ପାଠ ପଢା ହୁଏ। ତ ଚାଉଳ ଧରି ଲୋକେ ଫେରି ଚାଲିଛନ୍ତି। ଗହଳି କ୍ରମେ ଭାଜି ଆସୁଛି, ଖରା କ୍ରମେ ମାଡ଼ି ଆସୁଛି, କିନ୍ତୁ ବେଣୁଧର ନିଜକୁ ହରେଇ ଗଛ ମୂଳେ ବସିଛି। ଝାଞ୍ଜି ପବନର ସ୍ପର୍ଶ କିମ୍ବା କପୋତର କରୁଣ ଧ୍ୱନି ବେଣୁଧରର ମୁହ ଭାଙ୍ଗି ପାରିଲା ନାହିଁ। ଗଛଟା ଯେପରି କାହାକୁ କିଛି ନ କହି ଅନେକ ଦିନୁ ଠିଆ ହୋଇଛି। ତାହାରି ତଳେ ବେଣୁଧର କାହାକୁ କିଛି ନ ମାଗି ସକାଳ ପ୍ରହରୁ ବସିଛି। ତା ଆଗରେ ପ୍ରଶ୍ନ ହେଲା, ବାବୁ ତୋର ଗାଁ? 10-5 ଥର ଏହିପରି ପଚାରିବା ପରେ ବେଣୁଧର ମୁହଁ ଟେକି ଚାହିଁଲା। ସତେ ଯେପରି କୋଣାର୍କର ଗୋଟିଏ ପଥର ମୂର୍ତ୍ତି କେତେ ଯୁଗ ହେଲା ପାଣି ପବନ ଖରା ତରା ସହି ପଡ଼ି ରହିଥିଲା। ହଠାତ୍ କାହାର ଡାକରେ ତାର ଜଡ଼ ପିଣ୍ଡରେ ପ୍ରାଣ ସଞ୍ଚାର ହେଲା। ପୁଣି ତାକୁ ପଚରାଗଲା, ତୋର ଗାଁ କେଉଁଠି ବାବୁ? ଚାଉଳ ନେଇଛୁ? ବେଣୁଧର ସେଇପରି ଚାହିଁ ରହିଲା। ତାପରେ ପ୍ରଶ୍ନ ପଚାରୁଥିବା ବ୍ୟକ୍ତି ଧୀରେ ଧୀରେ ତା ପାଖକୁ ଲାଗି ଆସିଲେ। ଗୋଟିଏ ଶୀତଳ କୋମଳ ହାତର ସ୍ପର୍ଶରେ ତା ପିଠିରେ ଲାଗିଲା। ପିଠିରେ କାମିଜ, ଦେହରେ ଚମ ତଳର ରକ୍ତ ମାଂସ ହାଡ଼ ଭେଦ କରି ସତେଅବା ସେଇ ସ୍ପର୍ଶ ବେଣୁଧରର କେଉଁ ଅନ୍ତର ଭିତରେ ବାଜିଲା। ତାର ଦେହ ଶୀତେଇ ଉଠିଲା। ତାର ଆଖିପତା ଥରିଲା। ଆଖି କ୍ରମେ ଓଦା ହୋଇ ଆସିଲା। ତାପରେ 2 ଟୋପା ଲୁହ ନିଗିଡ଼ି ତଳେ ପଡ଼ିଗଲା। ସେ କଣ କହିବ ବୋଲି ଚେଷ୍ଟା କଲା, ଓଠ କୋଣ ଥରି ଆସିଲା। ସେ ବ୍ୟକ୍ତି ପଚାରିଲେ, ଚାଉଳ ନେଇଛୁ ବାବୁ? ନା, ଏତିକି କେବଳ ସେ କହିଲା। ନେବୁ? ନା, ମୁଁ ନେବାକୁ ଆସିନାହିଁ। ଆଉ ତେବେ? ବେଣୁଧର ଆଉ ସମ୍ଭାଳି ପାରିଲା ନାହିଁ, ଭୋ କରି କାନ୍ଦି ଉଠିଲା। ଏତିକି କହିଲା, ଏଇପରି ଗଛ ମୂଳେ ଏଇ ଚରଣ ତଳେ ପରା ବସି କଥା ଶୁଣିଥିଲି। ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରିଦିନେ ମଣିଷ ହୋଇବା ତ। ତ ସେ କହୁଛନ୍ତି ଯେ ମୁଁ ଯେତେବେଳେ ପାଠ ପଢୁଥିଲି, ସେ ସମୟରେ ପାଠ ପଢା ଯାଇଥିଲା, ଜୀବନ ଥିଲେ ବଞ୍ଚିବା ପର୍ଯ୍ୟନ୍ତ କାହାକୁ କେବେ ଆମେ ହାତ ପତେଇ ମାଗିବା ନାହିଁ। ତାହେଲେ ଆମେ ମଣିଷ ଭଳି ମଣିଷ ହେବା ଉଚିତ। ତ ଏତିକି କହି ବେଣୁଧର ଭାଜିଗଲା ପରି ସେଇ ପାଦ ତଳେ ପଡ଼ିଗଲା। ତାପରେ ଅନେକ କ୍ଷଣ ବିତିଗଲା। ବସି ପଡ଼ିଥିବା ବେଣୁଧରର ମୁଣ୍ଡରେ ହାତ ଦେଇ ସେଇ ଶାନ୍ତ ଉଦାର ମହାପୁରୁଷ ଦୂରରେ, ଖୁବ୍ ଦୂରରେ, ସୁଦୂର ଦିଗ୍ବଳୟ ସୀମାରେ ଚକ୍ଷୁ ସ୍ଥିର ରଖି ଅନେକ କ୍ଷଣ ଠିଆ ହେଲେ। 2 ଧାର ଅଶ୍ରୁ ତାଙ୍କର କୃଷ୍ଣଜ୍ୱଳ ଶ୍ମଶ୍ରୁ ମଣ୍ଡଳରୁ ବିନ୍ଦୁ ବିନ୍ଦୁ ହୋଇ ଖସୁଥିଲା। ଆଖି ମୁଦି ହୋଇ ଯାଉଥିଲା। ଯେତେବେଳେ ସେ ଆଖି ଫିଟାଇଲେ, ଦେଖିଲେ ସ୍ୱେଚ୍ଛାସେବକ ତାକୁ ଡାକୁଛନ୍ତି। ବେଣୁଧର ପଥର ପରି ତଳେ ପଡ଼ିଛି। ତାଙ୍କ ମୁହଁରୁ ପଦେ କଥା ବାହାରିଲା, ଏ ଜାତି ଏବେ ମଧ୍ୟ ବଞ୍ଚିଛି। ତାହେଲେ ଏଇ ଗଳ୍ପ ଆମର ଶେଷ ହେଲା। ନେକ୍ସଟ ଭିଡ଼ିଓ ଆମେ କୋଉ ଟପିକ୍ ଉପରେ କରିବା, ପିଲାମାନେ ତମେ କମେଣ୍ଟ ମାଧ୍ୟମରେ ଜଣେଇବ।